ଆଜି ମୁଁ କଞ୍ଚା ଆମ୍ବରେ ଆମ୍ବ ସଢ଼ା କରିବି। ତା'ର ଚୋପା ସହିତ ଆମେ କରିବା। ଦେଖନ୍ତୁ, ଏଇ ଆମ୍ବ ଗୁଡ଼ିକୁ ଧୋଇକି କେବଳ ତା'ର ମୁଣ୍ଡି ଟିକେ କାଟିଦେବା। ତାପରେ ଆମେ ଗୋଟେ ପ୍ରେସର କୁକରରେ ଦେଇକି ଗ୍ଲାସ୍ ପାଣି ଦେଇଦେବା। ପାଣି ଦେଇକି ଆମେ ତା'ର ପ୍ରେସର 2ରୁ 3ଟା ହୁଇସିଲ୍ ଦେଇଦେବା। ଆମ୍ବ ଗୁଡ଼ିକ ଏହିପରି ଭାବରେ ସିଝି ଯାଇଛି। ତାକୁ ଆମେ ହାତ ସାହାଯ୍ୟରେ ଭଲ ଭାବରେ ଚକଟିକି ତା'ର ରସ ସବୁ କାଢ଼ିଦେବା, ଟାକୁଆ ଅଲଗା କରିଦେବା। କିଲେ ଆମ୍ବରେ ଆମେ ଗ୍ଲାସ୍ ପାଣି ଦେବା। ବେଶୀ ଦେଲେ ଆମର ପାଣି ଅଂଶ ବେଶୀ ହେଲେ ଆମକୁ ବେଶୀ ଟାଇମ୍ ଫୁଟେଇବାକୁ ପଡ଼ିବ। ତେଣୁ ଏଇ ଯେଉଁ ରସ ଗୁଡ଼ିକୁ ଆମେ ଜାର୍ରେ ଦେଇଦେଲେ, ଦେଇକି ତାକୁ ସବୁ ତା'ର ଚୋପା ସହିତ ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଖୁବ୍ ସୁନ୍ଦର ଭାବରେ ଆମର ପ୍ଲେନ୍ ହେଇଯାଇଛି। ତଥାପି ଆମେ ତାକୁ ପୁଣି ଥରେ ଛଣାରେ ଛାଣିଦେବା, କାହିଁକିନା କିଛି ତା'ର ଚରା ଅଂଶ ଥିବ। ତେଣୁ ଭଲ ଭାବରେ ଛାଣିଦେଲା ପରେ ସେଥିରେ ଆମେ ଗୁଡ଼ ମିଶାଇକି, ଯେତିକି ମିଠା ଖାଇବେ ସେଇ ଅନୁସାରେ ଗୁଡ଼ ଦେବେ। କିଲେ ଆମ୍ବରେ ମୁଁ 400 ଗୁଡ଼ ଦେଇଛି। ଆମ୍ବ ଯଦି ମିଠା ଥାଏ, ତାହେଲେ ବହୁତ କମ୍ ଗୁଡ଼ ବି ଦେବେ। ଆମର ଖାଲି ଟିକେ ଫୁଟି ଆସିଲେ ଆମେ ସେଥିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ବିଟ୍ ଲୁଣ ପକାଇକି ଗୋଳେଇକି ତାକୁ ଏବେ ଆମେ ଗୋଟେ ଷ୍ଟିଲ୍ ଥାଳିରେ ତେଲ ଲଗାଇକି ଏସବୁ ଦେଇକି ତାକୁ ଭଲ ଭାବରେ ପ୍ଲେନ୍ କରିଦେଇକି ତାକୁ ଶୁଖେଇଦେବା। ଗୋଟିଏ ଦିନ ଖରା, ଯଦି ପତଳା ହେଇଥିବ, ଗୋଟିଏ ଦିନ ଖରାରେ ଶୁଖିଯିବ, ନଚେତ ମୋଟା କଲେ 2 ଦିନ ଲାଗିବ। ଏହାପରେ ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ ଏହିପରି କାଟିକି ବାହାର କରିଦେବା ଓ ଏହିପରି ସାଇଜ୍ର ରଖିଲେ ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ରଖି ଘରେ ଖାଇପାରିବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଧନ୍ୟବାଦ। ଜୟ ଜଗନ୍ନାଥ।